ତାପରେ ଫୋନ କାଟି ଦେଇଛନ୍ତି, ମୁଁ କଥା ବି ହେଇନି ସକାଳୁ। ହେଲେ ମୁଁ କଣ କହିବି, ଆଗରୁ କଣ ପ୍ରୋବ୍ଲେମ ଥିଲା? ଆଗରୁ କିଛି ପ୍ରୋବ୍ଲେମ ନଥିଲା, କିଛି ନଥିଲା। ତାଙ୍କର ମାଇଣ୍ଡ ଟିକେ ଇଏ ଥିଲା, ଖରାପ ଥିଲା। କୋ ଟ୍ରିଟମେଣ୍ଟ ହେଲେ କେତେ ଦିନ ହେଲା? ଦି ମାଇଣ୍ଡ ରେ ଟ୍ରିଟମେଣ୍ଟ ହଉଥିଲା। କେତେ ବର୍ଷ ହେଲା? ଏଇଟା 7-8 ବର୍ଷ ହେଲା ଟ୍ରିଟମେଣ୍ଟ ହଉଥିଲେ। ମେଡିସିନ ଖାଇଲେ ନର୍ମାଲ ଡ୍ୟୁଟି ଯିବା ଆସିବା ଭଲ ସାରା ସବୁ କରୁଥିଲେ। କାହାକୁ ବାଡ଼ା ନାହିଁ, ପିଟା ନାହିଁ, କିଛି ନାହିଁ, କିଛି କିଛି ରେଜ ତାଙ୍କର ନାହିଁ। କେତେ ବର୍ଷ ପୂର୍ବରୁ ଏଇଟା ଆସିଥିଲେ ଘରୁ? 4-5 ମାସ ତଳେ ଆସିଥିଲେ ଘରୁ। କଣ କହୁଥିଲା? ନାଇଁ, ଯେମିତି ନର୍ମାଲ ଯେମିତି ଘରକୁ ଆସିବେ ରହିବେ ସେମିତି ଥିଲା। ଆଗରୁ କାମ କରୁଥିଲେ?